ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜର ଆଉ ଏକ ସୁନ୍ଦର ସ୍ଥାନରେ, ଯାହା ବାଲିଯୋଡ଼ା ଗାଁରେ ଅବସ୍ଥିତ। ଏହି ସ୍ଥାନ ପ୍ରକୃତି ପ୍ରେମୀ ଏବଂ ଭକ୍ତମାନଙ୍କୁ ସମାନ ଭାବରେ ଆକର୍ଷିତ କରିଥାଏ। ଏଠାରେ ରହିଛି ବାବା ନୃସିଂହନାଥଙ୍କ ଆଶ୍ରମ, ଯାହା ଅଲେଖ ମହିମା ଧର୍ମ ସହ ଜଡ଼ିତ। ପାହାଚର କିଛି ସିଡ଼ି ଚଢ଼ିଲା ପରେ ଏକ ବିଶାଳ ପଥର ଉପରେ ରହିଛି ଅଲେଖ ମହିମାଙ୍କ ମନ୍ଦିରଟିଏ। ଏହାରି ପାଖରେ ଧୂନି ଜଳିବା ପାଇଁ ଅଗ୍ନିକୁଣ୍ଡଟିଏ। ଏହି ମଠ ଅଲେଖ ମହିମା ଧର୍ମର ଆଦର୍ଶକୁ ଅନୁସରଣ କରେ। ଏହି ଧର୍ମରେ ନିରାକାର ପରମ ବ୍ରହ୍ମକୁ ଉପାସନା କରାଯାଏ। ଏହି ବିଶାଳ ପଥର ଉପରେ ନିର୍ମିତ ମନ୍ଦିର ଏହି ସ୍ଥାନର ଏକ ବିଶେଷ ଆକର୍ଷଣ। ଉପରକୁ ଚଢ଼ିଲେ ଚାରିଆଡ଼େ ସବୁଜ ବନାନୀ, ପାହାଡ଼ ଓ ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ଯାହା ପ୍ରକୃତି ପ୍ରେମୀଙ୍କ ମନକୁ ମୋହିତ କରିଦେବ। ପ୍ରକୃତି କୂଳରେ କିଛି ସମୟ ବିତାଇବାକୁ ଚାହୁଁଥିଲେ ଏହି ସ୍ଥାନଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ଏଠାରେ ବହୁତ ଭିଡ଼ ହୋଇଥାଏ। ଦୂର ଦୂରାନ୍ତର ଲୋକମାନେ ଏହି ପବିତ୍ର ସ୍ଥାନକୁ ଦର୍ଶନ କରିବାକୁ ଆସନ୍ତି। ତାହେଲେ ବନ୍ଧୁମାନେ, ଆପଣ ଏହି ସୁନ୍ଦର ସ୍ଥାନକୁ ଆସିବାକୁ ଚାହିଁବେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।